ବର୍ତ୍ତମାନ ପାଇଁ ତ ତୋ ଡିସିସନଟା କାଇଁ କେତେ ମତେ ଭଲ ଲାଗୁନି, ଆଉ ମତେ ଲାଗୁଛି ତୁ ଯୋଉ ଏ ପ୍ରକାର ହଉଛୁ ନିଶ୍ଚୟ କିଛି ଗୋଟେ ଭୌତିକ ପ୍ରୟୋଗ ହେଇଛି ତୋ ପ୍ରତି। ଆମେ ତତେ ଗୋଟେ କଥା ମୁଁ କହୁଛି, ଆଜି ଖୋଲିକିରି ବାପା ହିସାବରେ ପୁଅକୁ ଏ କଥା କହିବା କଥା ନାହିଁ। ପାରିଅର ଯୋଉ ପଢୁନଥିଲା, ମୋର ଷ୍ଟ୍ରଙ୍ଗ ବିଲିଭ ଅଛି, ମୋର ଦୃଢ଼ ବିଶ୍ୱାସ ଅଛି ଯେ ସେମାନେ ବି ଆମ ପ୍ରତି କିଛି ଗୋଟେ ଭୌତିକ ପ୍ରୟୋଗ କରିଥିଲେ, ଯୋଉଥିରେ କି ଆମେ ତାକୁ ମା ମୁଁ ତାକୁ ଦରକାର ହେଲେ ବୋଉ କରିକିରି ଆଣିବା ପାଇଁ ଆମେ ଠିକ କରୁଥିଲୁ। କିନ୍ତୁ ଯେତେବେଳେ ସେ ଦୂରେଇ ଗଲା, ସେ ଯୋଉ ଭୌତିକ ପ୍ରୟୋଗର ପାୱାରଟା ପଳେଇଲା, ପଳେଇଲା ପରେ ଆମର ଆଉ ସେ ଏଫେକ୍ସନ ସେ କଣ୍ଡିସନ ଗୁଡାକ ଆଉ ହୋଲ୍ଡ ଗୁଡ଼ ହେଲାନି। ତାପରେ ଯେତେବେଳେ ଫାଇନାଲ ଜିନିଷ ଜାଣିବା ପାଇଁ ଗଲି, ମାଙ୍କୁ ମୁଣ୍ଡିଆ ମାରିକି ସେଠି ଗୋଟେ ମହାସିଂହ ବୋଲି ଅଛି, ବହୁତ ପ୍ରତ୍ୟକ୍ଷ ମାନେ ପାହାଡ ଉପରେ କଣ ସେଗୁଡା କହିବି, ମଣିଷକୁ ବଳି ଦିଆ ହୁଏ ସେଇଠି। ସେଇଠି ଯେତେବେଳେ ମୁଁ ମାଙ୍କୁ ଡାକିକିରି ପଳେଇଲି, ତାପରେ ମା ପୁରା ମତେ ବୁଦ୍ଧି ଦେଇଦେଲା ଆଉ ମତେ ଦେଖି ମାନେ ସେ ଯୋଉ ମୁଣ୍ଡିଆ ମାରିଲି ସେଇଠି, ମୁଣ୍ଡିଆ ମାରିବା ପର୍ଯ୍ୟନ୍ତ ମନ ଭିତରେ ଗୋଟେ ତାଙ୍କ ପ୍ରତି ଆମର ସଫ୍ଟ କର୍ଣ୍ଣର ଥିଲା। ମୁଣ୍ଡିଆ ମାରିକିରି ଉଠିଲି, ଗେଷ୍ଟ ହାଉସକୁ ଗଲି, ତାଙ୍କୁ ଡକେଇଲି, ସାଙ୍ଗେ ସାଙ୍ଗେ ତା ରିପେଲେନ୍ସି ଆଟିଚ୍ୟୁଡ଼ ଷ୍ଟାର୍ଟେଡ୍, ମାଙ୍କୁ ପୁରା ଶରଣାପନ୍ନ ହେଇକିରି ତାଙ୍କ ପାଖରେ ପାଦରେ ମୁଣ୍ଡିଆ ମାରିକି ମୁଁ ଗଲି। ମା ଆମର କିଛି ଜାଣିନୁ ଆମେ, ତୋର ଦିବ୍ୟ ଶକ୍ତି ଦ୍ଵାରା ତୁ କହ ଯେ ମୋର ପିଲା, ମୋର ପିଲାର ସିଏ ସ୍ତ୍ରୀ ହବ ଯଦି ଆମ ଘର ତାର କେତେ ଭଲ ହବ, ଘର ପ୍ରତି କଣ ହବ, ଆଉ ବର୍ତ୍ତମାନ ସେ ସମୟ କଣ ଅଛି ନା ନାହିଁ, ଏ ସବୁ ଜିନିଷକୁ ଧରିକି କହିବା ପରେ ସାଙ୍ଗେ ସାଙ୍ଗେ ତ ରିପେଲେନ୍ସି ଷ୍ଟାର୍ଟ ହେଲା। ଆଉ ସେଇଠି ଲୋକ ସେଇତ ସେମାନେ ଆସିଲେ, ସବୁ କଥା ହେଲୁ, ବସିଲୁ, ଗପସପ ହେଲୁ, ଗଲୁ ହୋଟେଲରେ ଖାଇଲୁ, ସକାଳୁ ପୁଣି ଆଉ ଥରେ ଆସିଲା ସେ ପାଡ଼ି ତାଙ୍କ ନୂଆ ଘର ଦେଖିଗଲୁ, ଜଳଖିଆ ଖାଇଲୁ, କିନ୍ତୁ ଆମ ମନ ଭିତରେ ରିପେଲେନ୍ସି ଷ୍ଟାର୍ଟ ହେଇଗଲା। ତାପରେ ବିଫୋର ୱି ଲେଫ୍ଟ ୱି ଡିସାଇଡେଡ୍ ନାଇଁ ନାଇଁ ଆସି ତ କିଛି ଏହାକୁ କରିବାର ନାହିଁ। ହେଲେ କେମିତି, ହାଉ ଦିସ୍ କୁଡ୍ ବି ପସିବଲ୍, ସେତେବେଳେ ଆମକୁ ଭୌତିକ ପ୍ରୟୋଗ କରିଥିଲେ, ସେଥିପାଇଁ ଆମେ ଦୁଇ ଜଣ ଅନ୍ଧ ହେଇଯାଇଥିଲୁ। ଯେତେବେଳେ ସେ ଯୋଉ ଔଷଧର ପାୱାର କମିଗଲା, ତାପରେ ସବୁ ଜିନିଷ ଗୁଡା ସେଟେଲ ହେଲା। ମତେ ତ ଲାଗୁଛି ମୋର କାହିଁକି, ଯେହେତୁ ରାହୁ ଇଏ ଏଗୁଡା ସବୁ ତାନ୍ତ୍ରିକ ପ୍ରୟୋଗର ସିମ୍ପଟମ୍ସ, ଗୋଟେ ବାପା ହିସାବରେ ଏଗୁଡାକ ବାହାର କାର୍ଯ୍ୟ ହେଲେ ତ କହିବାର ପ୍ରଶ୍ନ ଉଠୁନି। କିଛି ଗୋଟେ ତୋ ପ୍ରତି ଦରକାର ହେଲେ ଭୌତିକ ପ୍ରୟୋଗ ହେଇଛି, ସେଥିପାଇଁ ମୁଁ ତତେ ସେଦିନ ତିନି ଦିନ ପାଇଁ କହିଥିଲି। ତିନି ଦିନ ଭିତରେ ତୁ କଣ୍ଟାକ୍ଟ ରଖିଲୁ, ମୋ କଥା ଶୁଣିଲୁ ନା। ବର୍ତ୍ତମାନ ମୁଁ ତତେ କହୁଛି ଦରକାର ହେଲେ ଜୁଲାଇ ମାସ ପର୍ଯ୍ୟନ୍ତ, ଯଦି ତୁ କରିପାରିବୁ ତାହେଲେ ତୁ ସକ୍ସେସଫୁଲ ହବୁ, ତାପରେ କଣ ହବ ଯଦି କେମିତି ଯୋଗ ଥିବ କଣ ଥିବ ସେ ପରର କଥା, କିନ୍ତୁ ଆମେ ଜିନିଷଟାକୁ ଠିକ ଠିକ ଜିନିଷ ଜାଣିବାକୁ ପଡିବ। ମତେ ଦୃଢ଼, ମୁଁ ବି ପୂଜା ପାଠ କରୁଛି, ତୁ ଜାଣିଛୁ ହ୍ୱାଟ ଇଜ ମାଇ ପୋଟେନ୍ସିଆଲ, ମୁଁ ଏ କଥା କହୁଛି ମାନେ ମୁଁ କିଛି ଜିନିଷ ସସ୍ପେକ୍ଟ କଲିଣି, କିନ୍ତୁ ମୁଁ ତତେ କହୁଛି ମୋ ହାତରେ ବି କ୍ଷମତା ଅଛି, ମୋ ପାଖରେ ବି ସବୁ ପ୍ରକାର ମାନେ ପାୱାର ଅଛି, ମୁଁ ସବୁ କିଛି ଚାହିଁଲେ କରିପାରିବି, କିନ୍ତୁ ମୁଁ କାଇଁ କରିବାକୁ ଯାଉନି। ଏ ସୁଡ୍ ବି ମାନେ ତୁ ଫାଷ୍ଟ ତୋର ମନ ଭିତରର ପ୍ରୋଟେକ୍ସନ ତୁ ନିଏ। ଆଚ୍ଛା ଆଉ ଗୋଟେ ଜିନିଷ କରିଥିବ ବୋଲି ମୁଁ ବି କହୁଛି ନା, ପ୍ରୋବାବିଲିଟି ଆଉ ମୁଁ କଣ କହିଦେଲି କି 100% କରିଦେଇଛନ୍ତି ବୋଲି, କରିଥିବେ ବୋଲି କରି ହେଇଥିବ, ତତେ ପ୍ରୟୋଗ କରା ହେଇଥିବ ବୋଲି ବି କହିଲି, କାହିଁକି ବର୍ତ୍ତମାନ ସେଗୁଡା ସବୁ ଇଣ୍ଡିକେଟ୍ କରୁଛି। ଆଉ ତୋର ଯୋଉ ଆଟିଚ୍ୟୁଡ଼, ତୁ ଯୋଉ ଅନ୍ଧ ଭଳିଆ ହଉଛୁ ସେ ଜିନିଷଟା ମୁଁ ଏବେ ଅନୁଭବ କରୁଛି। ସେଥିପାଇଁ ମାନେ ତୁ ଟିକେ ଯଦି ମୋ କଥା ମାନିବୁ ତୋର ଭବିଷ୍ୟତ ଭଲ ହବ।
ଆଜି ପର୍ଯ୍ୟନ୍ତ ପ୍ରଭାକରକୁ କହିଲି ଏବେ ଯେ ତୁ ସକାଳ 6ଟାରେ ଉଠିବୁ, ଯିବୁ ଗୋଶାଳାକୁ ଗାଈମୁକ୍ତ ଧରିକିରି ଆସିବୁ। ସେ 6ଟାରେ ଯାଇବି, 6ଟାଟା ହି ମେଡ୍ ଇଟ୍ ଟୁ 6:40। ତାପରେ ପୋଲିସରେ ଧରା ପଡ଼ିଲା, ମୁଁ ଛଡ଼େଇଲି ତାକୁ, କିନ୍ତୁ ଖରାରେ ଖାଇଲା 10ଟା ଅଧେ ଯାଏଁ ଖରା ଖାଇଲା। ତାପରେ କହିଲା, ବାବୁ ଆପଣ 6ଟାରେ କହିଥିଲେ, ମୁଁ ସେଇଟାକୁ ଲେଟ୍ କରିଦେଲି, ସେଥିପାଇଁ ଭୋଗିଲି। ଯଦି ଆପଣ କହିଲା ଭଳିଆ 6ଟାରେ ଯାଇଥାନ୍ତି, ମୋର ଆଜି ଏ ପ୍ରକାର କଥା ହେଇନଥାନ୍ତା। ହେଲେ କ'ଣ, ଏଗୁଡ଼ା ସବୁ ମୁଖ ନିଃସୃତ ବାଣୀ ବାର୍ତ୍ତା। ଶନିଙ୍କର ଆଉ ବୁଧଙ୍କର ଯୋଗ ଥିବା ଦ୍ୱାରା ଯାହା ଆମେ କହୁଛୁ, ସେଥିରେ ବହୁତ ଜିନିଷ ଆପେ ଆପେ ଭଗବାନଙ୍କର ଇଚ୍ଛାଟାକୁ ଆମେ କହୁଛୁ। ତତେ ଏବେ ମୁଁ ଗୋଟେ 3 ଦିନ ପାଇଁ ଦେଇଥିଲି, 3 ଦିନ ଯଦି ତୁ ମୋର ରକ୍ଷା କରିଥାନ୍ତୁ, ଆଜି ତତେ ମୁଁ 2 ମାସର ଇମ୍ପୋଜିସନ କରିନଥାନ୍ତି। ତୁ କିନ୍ତୁ 3 ଦିନ ଭିତରେ ବାପାର କଥା ଶୁଣିଲୁ, କିନ୍ତୁ ୟୁ କେପ୍ଟ କଣ୍ଟାକ୍ଟ। ତୁ ମତେ କହୁନୁ ସତ କହ, ସେ 3 ଦିନ ଭିତରେ କଣ୍ଟାକ୍ଟ ରଖିଛୁ ନା ନାଇଁ କହୁନୁ। ତମକୁ ଯୋଉଟା କହୁଥିଲି ମୁଁ, ସେତିକି ଆଘାତ, ସେତିକି ଆଘାତ ବର୍ତ୍ତମାନ ମାନେ ପୁରା ତତେ ସାଇଲେଣ୍ଟ, ପୁରା ମାନେ କଣ୍ଟାକ୍ଟ ନ କରିକି। ତୁ 18 ଜୁଲାଇ ହେଇପାରେ ସେଇଟା ଏକ୍ଜାକ୍ଟଲି, କି ନହେଲେ ମାନେ 16 ଜୁଲାଇ ହେଇପାରେ, ନହେଲେ 24 ଜୁଲାଇ ହେଇପାରେ। ମାନେ ତୁ ବିକମ୍ ସେଫର୍ ସାଇଡ୍ ସେ ଏଣ୍ଡ ୱିକ୍ ଅଫ୍ ଦ ଜୁଲାଇ। ଯଦି ତୁ ରହିପାରିବୁ, ତୋର ବହୁତ ଆଗକୁ ଉନ୍ନତି ହବ। ତୋ ମାନେ ମେ ତୋର କେରିଅର ଅଛି ବାପା, ତୁ ମାନେ ଏଇ ପ୍ରକାର ଇଭିଲ୍ ଫୋର୍ସେସ୍ ଆସିବ, ଏ ପ୍ରକାର ଇଭିଲ୍ ଚିନ୍ତାଧାରା ଆସିବ। ଦିଜ୍ ଆର୍ ଦ ଡେଟ୍ରିମେଣ୍ଟାଲ ଟୁ ଦ ସ୍ପିରିଟ୍ ଅଫ୍ ୟୋର୍ କେରିଅର ଡେଭଲପମେଣ୍ଟ। କିନ୍ତୁ ତୁ ଯଦି ତଥାପି ନ କରିପାରିବୁ, ଦେଖିବୁ ବହୁତ ଲୋକଙ୍କର ବହୁତ ଭଲ କେରିଅର ଥିବ। ଆମେ ଆମର ଲାଇଫ୍ ଟାଇମ୍ରେ ଦେଖିଛୁ, ଗୋଟେ ବାହାରି ଷ୍ଟୁଡ଼ିଓ ଷ୍ଟୁଡେଣ୍ଟ ଥିବ, ଭଲ ଥିବ, ଅମର ଥିବ, ବାୟା ଭଳିଆ ଅକିଡ଼ା ଭଳିଆ ଛତିଆ ହେଇକିରି ଫେଲ୍ ହେଇକିରି ଡ୍ରଗ୍ ଖାଇକିରି ବେକାରୀ ଭଳିଆ ହେଇକିରି ବି ବହୁତ ଲୋକ ବୁଲୁଛନ୍ତି। ସେଇଟା କ'ଣ ତାଙ୍କର ଭାଗ୍ୟର ବିଡ଼ମ୍ବନା? ସେମାନେ ଭାଗ୍ୟ ତ ଗୋଟେ, ଦ୍ୱିତୀୟ ତୁ ଆଜି ଯୋଉ କର୍ମ କରୁଛୁ, ଯାହା କରୁଛୁ, ଇଟ୍ ଇଜ୍ ଦ ରିଜଲ୍ଟାଣ୍ଟ ଏଫେକ୍ଟ ଅଫ୍ ୟୋର୍ ଥଟ୍। ରିଜଲ୍ଟାଣ୍ଟ ଏଫେକ୍ଟ ଅଫ୍ ୟୋର୍ ଥଟ୍, ତୁ ଯଦି ତୋର ଚିନ୍ତାଧାରାଟାକୁ ଜୁଡ଼ିସିଏସ୍ କରିବୁ, ତୁ ଯଦି ଚିନ୍ତାଧାରାଟାକୁ ଭାରି ଭଲ କରିବୁ, କହିଲେ ତୁ ଆଗକୁ ଯିବୁ। ମୁଁ ତତେ କହୁଛି ବର୍ତ୍ତମାନ, ଯଦି ତୋ ପାଖରେ ସମୟ ଅଛି, ତୁ ଅଧଘଣ୍ଟାଟେ ପାଇଁ ବି ଆସିକିରି ମୁଣ୍ଡିଆ ମାରିକିରି ଥରେ ହେଲେ ବି ହନୁମାନ ଚାଳିଶା କରିକି ଯା। ତୋ ମନର ଯୋଉ କଷ୍ଟ ଅଛି ଭଗବାନଙ୍କୁ ଜଣେଇକିରି ଯା। ଆଉ ତୁ ଏତେ ଡିପ୍ଲି ଚିନ୍ତା କରନା, ଏଇଟାକୁ ଗୋଟେ ଏଠି ଜଷ୍ଟ ଯେ ପ୍ରୋସେସ୍, ତାକୁ ଏଇଟାକୁ ସମୟଟାକୁ ଟିକେ ଲିଙ୍ଗରିଂ କରେ, କଣ୍ଟାକ୍ଟ କରିବା ପାଇଁ କମ୍ କରେ। ତାକୁ କହିଲା ପରେ ତୋର ପରୀକ୍ଷା ଅଛି, ତୁ ସବୁ ପରୀକ୍ଷା ଫରିକା ଦେଇକିରି ଆଗ ପାଇସାର, ତାପରେ ତୁ କଥାବାର୍ତ୍ତା କରିବି କ'ଣ ହେଲା। ପାଠ ପଢିବ ନା ବିବାହ ପଢିବାକୁ ଏତେ ଇଚ୍ଛା ହେଇଯାଉଛି ସାଙ୍ଗେ ସାଙ୍ଗେ? ପାଠ ପଢୁ, ଅଛି ଆଗକୁ ଗୋଟେ ତ 14 ରୁ 20, ଇଟ୍ ଇଜ୍ ଏ ନଟ୍ ଏ ସ୍ମଲ୍ ଟାଇମ୍, ଗୋଟେ ଜୀବନର ଏଇଟା ଗୋଟେ ସଙ୍କ ପାର୍ଟ ଛାଡ଼ି ଚାଲ। ହ୍ୟାଲୋ ହ୍ୟାଲୋ, ହଁ ବାପା ଇଏ ଡାକୁଛନ୍ତି, ମାନେ ମୁଁ ଯାଉଛି। ହଁ ହଁ, ଯାଇକିରି ଦେଖେ ମୁଁ। ହଁ ହଁ।